ରାଜ୍ୟରେ କେବଳ କ୍ଷମତାର ପରିବର୍ତ୍ତନ ହୋଇନାହିଁ, ସଂସ୍କୃତିରେ ମଧ୍ୟ ପରିବର୍ତ୍ତନ ହୋଇଛି। ଏବେ ଲୋକଙ୍କୁ ସ୍ୱଚ୍ଛ, ଦାୟିତ୍ୱପୂର୍ଣ୍ଣ, ପାରଦର୍ଶିତା ଓ ଭ୍ରଷ୍ଟାଚାର ମୁକ୍ତ ଶାସନ ମିଳିବ ବୋଲି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏକ ସମ୍ବର୍ଦ୍ଧନା ସଭାରେ ଯୋଗଦେଇ କହିଛନ୍ତି। ଭୋଗରେ ବିଜେପି ପକ୍ଷରୁ ଥାନାଚକ କମ୍ୟୁନିଟି ସେଣ୍ଟରରେ ସାଂସଦଙ୍କ ଉଦ୍ଦେଶ୍ୟରେ ଆୟୋଜିତ ଏହି ସମ୍ବର୍ଦ୍ଧନା ପର୍ବକୁ ବରିଷ୍ଠ ନେତା ଆଶିଷ ପାତ୍ର ସଞ୍ଚାଳନ କରିଥିଲେ। ଏଥିରେ ସାଂସଦ ଶ୍ରୀ ଷଡ଼ଙ୍ଗୀ ଯୋଗଦେଇ ତାଳସାରି, ଭୂଷଣ୍ଡେଶ୍ୱର, ଚନ୍ଦନେଶ୍ୱର ଦ୍ରୁତ ବିକାଶ ହେବ ବୋଲି କହିଥିଲେ। ଏହାଛଡ଼ା ବହୁ ନେତା ଓ ସଚିବ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ମଧ୍ୟ କହିଥିଲେ। ଅପରପକ୍ଷେ ଆଗାମୀ ତିନି ମାସ ମଧ୍ୟରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ସୁଫଳ ମିଳିବ। ଧାନ କ୍ୱିଣ୍ଟାଲ 3100 ଟଙ୍କା ପାଇଁ କମିଟି ଗଠନ ହୋଇସାରିଛି। ମୋଟ ଉପରେ ସରକାର ଗଠନର ପ୍ରଥମ ଦିନରୁ ବିକାଶ କାର୍ଯ୍ୟ ଆରମ୍ଭ ହୋଇଥିବା ସେ କହିଛନ୍ତି। ଏହି ଅବସରରେ ଭୋଗରାଇର ବିଭିନ୍ନ ମଣ୍ଡଳ ସଭାପତି, ବରିଷ୍ଠ କର୍ମକର୍ତ୍ତା ତାଙ୍କୁ ପୁଷ୍ପମାଲ୍ୟ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଭୋଗରାଇବାସୀଙ୍କ ନିକଟରେ ମୁଁ ଋଣୀ, ମୁଁ ସେମାନଙ୍କୁ ଯେତେ କହିଲେ ବି ତାଙ୍କର ଗୁଣାବଳୀ ବର୍ଣ୍ଣନା କରିପାରିବିନି। ସେମାନେ ବିଶ୍ୱାସପୂର୍ବକ ଟଙ୍କା ପଇସାରେ ବାସି ନଯାଇକି ମୋତେ ଆଉ ଥରେ ଆଶୀର୍ବାଦ କରିଛନ୍ତି, ତେଣୁ ମୁଁ ତାଙ୍କର ସେବା କରିବା ପାଇଁ ସତ ଚେଷ୍ଟା କରିବି। ଆଜି ସାରା ଓଡ଼ିଶାରେ ଗୋଟେ ନୂଆ ପରିବର୍ତ୍ତନ ହେଇଛି, ନୂଆ ଇତିହାସ ନିର୍ମାଣ ହେଇଛି। ଇଏ କେବଳ କ୍ଷମତାର ପରିବର୍ତ୍ତନ ନୁହେଁ, ଲୋକତନ୍ତ୍ରର ହତ୍ୟାକାରୀ, ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟାକାରୀ, ଶ୍ରୀ ଜଗନ୍ନାଥଙ୍କର ଅପମାନକାରୀ, ଏ ନବୀନ ସରକାର ଆଉ ତାଙ୍କର ମାନସ ସନ୍ତାନ ପାଣ୍ଡିଆନ ଦୁଇ ଜଣଙ୍କୁ ଧରାଶାୟୀ କରିଦେଇଛନ୍ତି। ଜଣେ ଛାଡ଼ିକି ପଳେଇଲେଣି, ଆଉ ଅନୁସନ୍ଧାନ ହେଲେ କାହାର ସ୍ଥାନ ଜେଲଖାନାରେ ଆପଣମାନେ ଜାଣିବେ। ଭୂଷଣ୍ଡେଶ୍ୱରର ବିକାଶ ପାଇଁ, ସେଠି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଆମେ ପୂର୍ଣ୍ଣ ଆନ୍ତରିକତାର ସହିତ ଚେଷ୍ଟା କରିବୁ, ଆମ ସରକାର ଏଥିପାଇଁ ପ୍ରତିବଦ୍ଧ। ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।